ଚୁଗୁଡ଼ା ଉପନିର୍ବାଚନରେ ଆଜି ଜମୁଛି ପ୍ରଚାର ମଇଦାନ ବିଜେପିର। ଦେଖନ୍ତୁ, ଇଏ ହେଉଛି ବିଶାଳ ଶୋଭାଯାତ୍ରା, ବାଇକ୍ ରାଲି ରହିଛି ଏବଂ ଆଗରେ ଦେଖନ୍ତୁ ନେତା ରହିଛନ୍ତି ସୁରଜ ସୂର୍ଯ୍ୟବଂଶୀ ଏବଂ ତାଙ୍କ ସହିତ ହିରାଶିଷ ଆଚାର୍ଯ୍ୟ ମଧ୍ୟ ରହିଛନ୍ତି ଯୁବ ନେତୃତ୍ୱଙ୍କର ଦାୟିତ୍ୱରେ। ଇଏ ପୁରା ବିଶାଳ ଶୋଭାଯାତ୍ରା ଆଜି ବାହାରିଛି। ତେବେ ପ୍ରତିକ୍ରିୟା ନେବା, ସୁରଜଙ୍କର ପ୍ରତିକ୍ରିୟା ନେବା, ତାଙ୍କଠୁ ବୁଝିବା ଯେ କ'ଣ ଆଜି କେମିତିକା ରହିଛି ଏ ଶୋଭାଯାତ୍ରା, କେମିତି ରହିଛି। ଅତ୍ୟନ୍ତ ଉତ୍ସାହପ୍ରଦ, ସାଧାରଣ ଲୋକ ଆଜି ସ୍ୱତଃପ୍ରବୃତ ଭାବେ ଘରୁ ଗୋଡ଼ କାଢ଼ିଛନ୍ତି। ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଭାରତୀୟ ଜନତା ପାର୍ଟି ପ୍ରତି ଏ ଅକୁଣ୍ଠ ଭଲ ପାଇବା, ଅଜସ୍ର ସ୍ନେହ ଶ୍ରଦ୍ଧା ଆମମାନଙ୍କୁ ବିମୋହିତ କରିଛି, ଆଚମ୍ବିତ କରିଛି, ବିଗଳିତ କରିଛି। ତେଣୁ ଏଇଟା ନିଶ୍ଚୟ ଭାବରେ ଭୋଟରେ ପରିବର୍ତ୍ତନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣଙ୍କର ଗୋଟିଏ ଭାଷଣ ବର୍ତ୍ତମାନ ଭାଇରାଲ ହେଉଛି ଝାରସୁଗୁଡ଼ା ଉପନିର୍ବାଚନରେ, ଯେ କଟପ୍ପା କିଏ ପ୍ରକୃତର କିଏ ମୁଁ ହୁଏତ ଏ କଥାର ସଂଳାପକୁ ଉଦ୍ଧୃତି କରିଥାଇପାରେ, କିନ୍ତୁ ସାଧାରଣର ଆଲୋଚନା, ସାଧାରଣ ଚର୍ଚ୍ଚା ଏଟା ନବ ଦାସଙ୍କ ମୃତ୍ୟୁ ପଛରେ କିଏ କେଉଁ କାରଣରୁ ମାରିଲା ସେ ସମ୍ପର୍କରେ ଝାରସୁଗୁଡ଼ା ବସି ଜାଣିବାକୁ ଚାହୁଁଛନ୍ତି। ଏବେ ହିରାଶିଷ ଭାଇଙ୍କ ପାଖରୁ ନବା ପ୍ରତିକ୍ରିୟା ନବା। ଦେଖନ୍ତୁ, ଇଏ କେମିତିକା ବିଶାଳ ଶୋଭାଯାତ୍ରା ରହିଛି ଆଉ ଲୋକଙ୍କର କ'ଣ ଜନମତ କେମିତିକା ରହିଛି? ନିଶ୍ଚିତ ଭାବରେ ଝାରସୁଗୁଡ଼ାବାସୀ ବୁଝିପାରିଲେଣି ଯେଉଁଭଳି ଭାବରେ ଝାରସୁଗୁଡ଼ାରେ ବିଗତ ଦିନରେ ଅନ୍ୟ ଅତ୍ୟାଚାର ହେଇଛି, ଯେଉଁଭଳି ଭାବରେ ଆସ୍ପଣ୍ଡ ରାସ୍ତାଘାଟରେ ପଡ଼ିକି ଚାଷୀମାନେ ଫସଲ ନଷ୍ଟ ହେବା ସହିତ ପରିବେଶ ପ୍ରଦୂଷଣ ହେଉଛି, ଯେଉଁଭଳି ଭାବରେ ଝାରସୁଗୁଡ଼ାର ଯୁବକମାନେ ବେକାର ହେଇଛନ୍ତି, ଏତେ ଧନଶାଳୀ ଝାରସୁଗୁଡ଼ା ହେଲେ ମଧ୍ୟ ଝାରସୁଗୁଡ଼ାବାସୀ ଗରିବ ଅଛନ୍ତି। ଏଥର ପରିବର୍ତ୍ତନ ସ୍ୱର ଶୁଣିବ, ନିଶ୍ଚିତ ଭାବରେ ଟଙ୍କା ନୁହେଁ ଯେଉଁ ନାରା ଦେଇଛୁ, ଟଙ୍କଧର ତ୍ରିପାଠୀ ବିଜୟୀ ହେବେ। ଏବଂ ଆପଣ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଯୁବକ ଆଜି ବାଇକ୍ ରାଲି କରୁଛନ୍ତି ଏବଂ ଉତ୍ସାହିତ ଅଛନ୍ତି, ଆଗାମୀ ଦିନରେ ଉତ୍ସାହିତ ଦ୍ୱିଗୁଣ ହେବ ଏବଂ ନିଶ୍ଚିତ ଭାବରେ ଝାରସୁଗୁଡ଼ାରେ ପରିବର୍ତ୍ତନ ହେବ, ନିହାତି ଭାବରେ ଝାରସୁଗୁଡ଼ାର ପରିବର୍ତ୍ତନ ହେବ ପ୍ରତିକ୍ରିୟା ନେଉଥିଲେ। ତେବେ ଏ ଚିତ୍ରକୁ ଦେଖନ୍ତୁ, ଇଏ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅଞ୍ଚଳରେ ଯେଉଁ ବାଇକ୍ ଶୋଭାଯାତ୍ରା ବାହାରିଛି, ପାଖାପାଖି ହଜାର ହଜାର ବାଇକ୍ ଯେଉଁମାନେ ଧାରୀମାନେ ରହିଛନ୍ତି ଏ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ସ୍ୱତଃପ୍ରଭୁତ ଭାବରେ, ଏବଂ ସେମାନେ ମନସ୍ଥାପନା କରିଛନ୍ତି କି ଚଳିତ ଉପନିର୍ବାଚନରେ ନିଶ୍ଚିତ ଭାବରେ ପରିବର୍ତ୍ତନର ସ୍ୱର ହିଁ ଝାରସୁଗୁଡ଼ାରୁ ହିଁ ଦେଖାଦେବ ଏବଂ ନିହାତି ଭାବରେ ଆଗାମୀ ଦିନରେ ଜଣାପଡ଼ିବ ଯେ ଝାରସୁଗୁଡ଼ା ବାସିନ୍ଦାମାନେ କାହାକୁ ସେମାନଙ୍କର ନେତା ଭାବରେ ବାଛିବେ। ଝାରସୁଗୁଡ଼ାରୁ ଭିଡ଼ିଓ ଜର୍ନାଲିଷ୍ଟ ତାପସଙ୍କ ସହିତ ସଞ୍ଜୟ କୁମାର, ଅର୍ଗସ୍ ନ୍ୟୁଜ୍।